जंगलर ଶାଗ କହୁଛି ଶୁଣ। ଆମେ ସକାଳେ ଆଜି ବ୍ଲକ୍ ଯିବା ବୋଲି ଜଲ୍ଦି ଜଲ୍ଦି ଗାଧୁଆ ପାଧୁଆ କାମ ସାରି ଦେଇକି ପୂଜା ପୂଜା କରି ସାରିଲି। ସବୁଦିନ ତ ମୋ ଦିଦି କରିଦିଏ, ସିଏ ଆଗେ ଗାଧାଏ, ଆଜି ଆଗେ କରିଦିଏ। ଆଜି ମୁଁ ଆଗେ ଗାଧେଇଲି ବୋଲି ମୁଁ ପୂଜା ପୂଜା ସବୁ କାମ ସାରି ଦେଇକି ଖିଆପିଆ ସବୁ ସରିଲା ପରେ ଆମେ ବାହାରି ଗଲୁ ବ୍ଲକ୍କୁ। ବ୍ଲକ୍ ଯାଇକି ବି କିଛି ଲାଭ ହେଲାନି, ବେକାରଟାରେ ଆମେ ପଇସା ଖର୍ଚ୍ଚ କରି ତେଲ ପକେଇକି ଗାଡ଼ିରେ ଗଲୁ। ସେଠି ବୁଝିଲୁ ଯେ ଆଉ ଥରେ ଚାଉଳ ଷ୍ଟ୍ରକ୍ ଆସିଲା ପରେ ଆମକୁ ଚାଉଳ ମିଳିବ। ତାପରେ ଆମେ ପଳେଇଲୁ ସେଠି ଆଇସ୍କ୍ରିମ୍ ଖାଇବା ପାଇଁ। ଆମେ 2 ଜଣ ମଲେଇ ଖାଇଲୁ, ଆମ ଝିଅ ଆଇସ୍କ୍ରିମ୍ ଖାଇଲା। ଆସିକି ମୁଁ ଭାତ ଫାତ ବସେଇ ଦେଇକି ମୁଁ ପଳେଇଲି ବିଲାତି ବାଡ଼ିକୁ। ବିଲାତି ନଥିଲା ତ ରୋଷେଇ କରିବି, ବିଲାତି ତୋଳିବା ପାଇଁ ଯାଇକି ଦେଖିଲା ବେଳକୁ ବିଲାତି ଯାକ ସବୁ ପଚି ଯାଇଛି। ସେଇଥିରୁ କେତେଟା ବିଲାତି ଭଲ ଥିଲା, ମୁଁ ସେଇଥିରୁ ସେ ବିଲାତି ଯାକ ତୋଳିକି ନେଇ ଆସିଲି। ବିଲାତି ତ ପଚି ଯାଇଛି, 3ଟି ଜମା ବିଲାତି ଥିଲା। ମୁଁ ସେଇଟା ତୋଳି ଆଣିଲି ତରକାରୀ ରାନ୍ଧିବା ପାଇଁ। ପଟେ ମୁଁ ଯାଇକି ଦେଖେ ତ ମୋ ମା ଆଣିଛନ୍ତି ଜଙ୍ଗଲରୁ ଶାଗ। ଏଟା କି ଶାଗ କିଏ ଯଦି ଜାଣିଥିବେ ତାହେଲେ କହିବେ ତ। ଭାଷାରେ ତ ୟାକୁ ଡେରାଙ୍ଗ ଶାଗ ବୋଲି କୁହାଯାଏ। ଆପଣମାନେ ଯଦି ଜାଣିଥିବେ କହିବେ ତ। ଶାଗଟାକୁ କେବଳ ମୟୂରଭଞ୍ଜ ଲୋକମାନେ ହିଁ ଜାଣିଥିବେ, ମୋତେ ଲାଗୁନି ଆଉ କେହି ଜାଣୁଥିବେ, କାହିଁକିନା ମୟୂରଭଞ୍ଜ ଲୋକମାନେ ହିଁ ଏଇ ଶାଗଟାକୁ ଆଣିକି ଖାଇଥାନ୍ତି, ଜଙ୍ଗଲରେ ମିଳିଥାଏ। ମୁଁ ସେ ଶାଗକୁ ସିଝେଇ ଦେଇକି ସବୁ ରସୁଣ ଛଡ଼େଇକି ଛେଞ୍ଚି ଦେଇଥିଲି। ଲଙ୍କା 2ଟା ପକେଇ ଦେଇକି ରସୁଣ ମେଞ୍ଚେ ପକେଇ ଦେଇକି ସେଇଟା ଛୁଙ୍କି ଦେଲି। ଭାବିଲି ରସୁଣ ଦେଇକି ଛୁଙ୍କି ଦେବି କେମିତି ଟେଷ୍ଟ ଲାଗୁଛି ଦେଖି। ଏଇଟା ଖଟା ଖଟା ଲାଗିଥାଏ ଏ ଶାଗଟା, କିଏ ଯଦି ଖାଇଥିବେ ନିହାତି କହିବେ। କହୁଥିଲି କିସ ଦେଇକି ରାନ୍ଧିମି, ଭାବିଲି ରସୁଣ ଦେଇକି ଛୁଙ୍କି ଦେମି କେମିତି ଟେଷ୍ଟ ଲାଗିବ ଦେଖିବା। ଆମର ଏପଟର ହେଇଗଲାଣି ଶାଗ, ସେ ଖଟା ଶାଗ ରସୁଣ ଦେଇକି ଛୁଙ୍କି ଦେଲି। ସେଇ କାମ ସବୁ ସାରିକି ମୁଁ ବସିଗଲି ଖାଇବା ପାଇଁ। ତ ଶାଗ ରାନ୍ଧିଥିଲି, ଆପଣମାନଙ୍କୁ ତ ନିହାତି ଜଣେଇବି ଶାଗ ଟେଷ୍ଟ କେମିତି। ମୁଁ ଗୋଟେ ଲଙ୍କା, ଶୁଖିଲା ଲଙ୍କା ସେଇଥିରେ ଦଳି ଦେଇଥିଲି, ଲୁଣ ପକାଇକି ଟିକେ ଲୁଣ ଦେଇକି ତ ଆଗୁଆ ରାନ୍ଧିଥିଲି, ତଥାପି ଟିକେ ଲୁଣ ଆଉ ଲଙ୍କା ଦଳି ଦେଇଥିଲି। ଓଃ କି ବଢ଼ିଆ ଟେଷ୍ଟ ଲାଗୁଥିଲା, ଖଟା ଖଟା ଲାଗୁଥିଲା। ସେଟା ତ ଖଟା ଶାଗ ତ ଖଟା ଖଟା ଲାଗୁଥିଲା। ମୁଁ ନାଗି ଗଲି ଭାତ ଖାଇତେ। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ ତାହେଲେ ଗୋଟେ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ହଁ, ଆଉ ଏ ଶାଗ ଯଦି କିଏ ଖାଇଥିବେ ନିହାତି କମେଣ୍ଟରେ କହିବେ। ଆଜି ସେପଟେ ବ୍ଲଗ୍ରୁ ଆସିକି ରାନ୍ଧି ରୁନ୍ଧାକି ଖାଇଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ମୋତେ ବି ବହୁତ ଜୋରସେ ଭୋକ ଲାଗୁଥିଲା, ତ ମୁଁ ରାନ୍ଧି ରୁନ୍ଧାକି ବସି ଯାଇଥିଲି ଖାଇବା ପାଇଁ। ସେତେବେଳକୁ ନାହିଁ ସନ୍ଧ୍ୟା 5ଟା ବାଜିଲାଣି। ମୁଁ ତଥାପି ବି ଖାଇଦେଲି, ଭୋକ ଲାଗୁଛି କ'ଣ କରିବି, ସେଥିପାଇଁ ଖାଇଦେଲି। ତରକାରୀ ହେଇଥିଲା ଆଳୁ, ବିଲାତି, ସୁଜନା ଛୁଇଁ, ତା ସାଙ୍ଗକୁ ଖଟା ଶାଗ। ରହିଲି। ଜୟ ଜଗନ୍ନାଥ।